ଗୋପାଳଚନ୍ଦ୍ର ପ୍ରହରାଜ। ଗୋପାଳଚନ୍ଦ୍ର ପ୍ରହରାଜ 1874 ମସିହା ସେପ୍ଟେମ୍ବର 9 ତାରିଖରେ ଓଡ଼ିଶାର କଟକ ଜିଲ୍ଲାର ସିଦ୍ଧେଶ୍ୱରପୁରଠାରେ ଗୋଟିଏ ସମ୍ଭ୍ରାନ୍ତ ବ୍ରାହ୍ମଣ ଜମିଦାର ଘରେ ଜନ୍ମଗ୍ରହଣ କରିଥିଲେ। ସେ ଶ୍ରୀ ପ୍ରହରାଜ ରେଭେନ୍ସା କଲେଜିଏଟ୍ ସ୍କୁଲରୁ ମ୍ୟାଟ୍ରିକ୍ ପାସ୍ କରିଥିଲେ। ପରବର୍ତ୍ତୀ ସମୟରେ ସେ କଟକର ରେଭେନ୍ସା ମହାବିଦ୍ୟାଳୟରୁ କଳା ବା ଆର୍ଟ୍ସ ବିଭାଗରେ ଅଧ୍ୟୟନ କଲେ। ଏହାପରେ ସେ କଲିକତା ବିଶ୍ୱବିଦ୍ୟାଳୟରୁ ଓକିଲାତି ପାଠ ଅଧ୍ୟୟନ କରି 1902 ମସିହାରେ ଓକିଲ ହୋଇଥିଲେ। ସେ ମଧୁବାବୁଙ୍କ ଅଧୀନରେ କଟକରେ ଓକିଲାତି ବ୍ୟବସାୟ କରିଥିଲେ। ଜଣେ ମୌଳିକ ଚିନ୍ତାମୂଳକ ତଥା ହାସ୍ୟ ଓ ବ୍ୟଙ୍ଗାତ୍ମକ ପ୍ରବନ୍ଧ ଲେଖକ ଭାବରେ ସେ ପରିଚିତ। ଓଡ଼ିଆ ସାହିତ୍ୟରେ ସେ ଥିଲେ ପ୍ରସିଦ୍ଧ ରମ୍ୟ ରଚକ। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ 1930ରୁ 1940 ମସିହା ଭିତରେ ପ୍ରକାଶିତ ଏକ ବିଶାଳ 7 ଖଣ୍ଡ ଓ 9500 ପୃଷ୍ଠାର ଓଡ଼ିଆ ଭାଷାକୋଷ, ଯାହା ମୁଖ୍ୟତଃ ଗୋପାଳଚନ୍ଦ୍ର ପ୍ରହରାଜ ଓ ତାଙ୍କର କେତେଜଣ ସହକର୍ମୀଙ୍କ ପ୍ରଚେଷ୍ଟା ଦ୍ୱାରା ତିଆରି ହୋଇଥିଲା ଏବଂ ଏହା ଥିଲା ପ୍ରଥମ ଓଡ଼ିଆ ଭାଷାକୋଷ। ଏହା ବ୍ୟତୀତ ଭାଗବତର ଟୁଙ୍ଗିରେ ସନ୍ଧ୍ୟା, ବାଇ ମହାନ୍ତିଙ୍କ ପାଞ୍ଜି, ନନାଙ୍କ ବସ୍ତାନି, ଦୁନିଆର ହାଲଚାଲ, ଆମ ଘରର ହାଲଚାଲ, ବାଇ ନନାଙ୍କ ବୁଜୁଳି, ମିଆଁ ସାହେବଙ୍କ ରୋଜନାମାଚା ଇତ୍ୟାଦି ଓଡ଼ିଆ ସାହିତ୍ୟକୁ ତାଙ୍କର ବିଶିଷ୍ଟ ଅବଦାନ। ଶେଷରେ ସେ 1945 ମସିହା ମେ 16 ତାରିଖରେ ମୃତ୍ୟୁବରଣ କରିଥିଲେ। ଧନ୍ୟବାଦ।